ସେତେବେଳେ ରୋଜିର ପିଆରେ ମୋ ବାଣ୍ଡକୁ ଘଷି ଚାଲିଥାଏ। ଘଷି ଚାଲିଥାଏ ରୋଜି କହୁଥାଏ, ରାକେଶ ପ୍ଲିଜ୍ ମୋ ତମ ବାଣ୍ଡକୁ ଏତେ ଜୋରରେ ଘଷ ନା ମୋ ବିହାରେ, ମୋ ବିହା ଲାଳେଇ ଗଲାଣି। ରାକେଶ ପ୍ଲିଜ୍, ରାକେଶ ଧୀରେ ଧୀରେ ଘଷ। ମୁଁ କିନ୍ତୁ ଜୋରରେ ଘଷି ଚାଲିଥାଏ ବିହାରେ ପୁରା। ତା କହିଲି, ଆଇ ତୋ ବିହାକୁ ମୋ ବାଣ୍ଡ ଆଜି ଘଷିବ, ଯେତେ ଇଚ୍ଛା ଘଷିବ। ରୋଜି ବିହାରୁ ଏତେ ପାଣି ବାହାରୁଥାଏ ଯେ ମୋ ବାଣ୍ଡଟା ଘଷୁ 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 ଧୀରେ ଧୀରେ ପୁରା ପଶିଗଲା ଭିତରକୁ। ରୋଜି ଆ କହିକି ଚିଲେଇ ପକେଇଲା, ଏତେ ଜୋରରେ ଚିଲେଇଲା ମୁଁ ତା ପାଟିକୁ ବନ୍ଦ କରିଦେଲି। ଆଉ ଗପା ଗପ ଗପା ଗପ ଗପା ଗପ ଘେଇ ଚାଲିଲି, ଘେଇ ଚାଲିଲି, ଘେଇ ଚାଲିଲି। ତା ଦୁଧକୁ ଦଳୁଥାଏ ବଡ଼ ବଡ଼, ତା ଦୁଧ 32 ସାଇଜ୍ର ଦୁଧକୁ ମନ ଇଚ୍ଛା ଦଳିଲି। ତାପରେ ରୋଜିକୁ ନୁଆଁଇ ଦେଇ ତା ଗାଣ୍ଡିରେ ମାରିଲି ସର୍ଟ। ତାପରେ ଗେଇଲି ଗାଣ୍ଡିରେ, ଗେଇଲି ଗାଣ୍ଡି, ତା ଫାଟେଇ ଦେଲି ମା ଘିଆ ତା ଗାଣ୍ଡି, ଘେଇ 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 ଗାଣ୍ଡି ତା ଫଟିଗଲା ପୁରା। ତାପରେ ରୋଜିକୁ ବେଡ୍ ଉପରେ ଶୋଇଦେଲି, ବେଡ୍ ଉପରେ ଶୋଇ ଦୁଇ ଗୋଡ଼ ଉପରକୁ ଟେକି ଦେଇ ଟାଙ୍କା ସର୍ଟ ମାରିଲି ଆଉ ଘେଇ ଚାଲିଲି ପୁରା। ଆଉ ରୋଜି କଥା, ଆଉ ଜୋରରେ ଘିଅ ରାକେଶ, ଆଉ ଜୋରରେ ଘିଅ। ମୁଁ କହିଲି ଠିକ୍ ଅଛି, ମୋ ବାଣ୍ଡରୁ ବି ବୀର୍ଯ୍ୟ ବାହାରିବା ପାଇଁ ବାହାରିଲାଣି, ତୋତେ ଆହୁରି ଘେଇବି, ଆଜି ତୋତେ ମନ ଭରି ଘେଇବି। ଆ ରୋଜି ତୁ ମୋତେ ଖୁସି କରିଦେଉଛୁ। ରୋଜି ପଶେଇ ଚାଲିଲି ମୋ ବାଣ୍ଡକୁ, ପଶେଇ ଚାଲିଲି। ରୋଜି ବି କହିଲା, ଆଉ ଜୋରରେ କର ରାକେଶ, ଆଉ ଜୋରରେ କର, ଆଉ ଜୋରରେ କର। ଠିକ୍ ଏତିକିବେଳେ ମୋ ବାଣ୍ଡରୁ ସବୁ ବୀର୍ଯ୍ୟ ବାହାରିଗଲା, ଆଉ ରୋଜି ବିହା ଭିତରେ ହିଁ ସବୁ ବୀର୍ଯ୍ୟ ଛାଡ଼ିଦେଲି। ରୋଜି କହିଲା, ଆଜି ରାକେଶ ତମେ ବହୁତ ଖୁସି ଦେଲ ମୋତେ, ମୋ ଜୀବନରେ କେବେ ଏମିତି ଖୁସି ପାଇନି।